Hello everyone, welcome back to our YouTube channel Competitive Odisha. ତେଣୁ ତୁମ ପାଇଁ ଏକ ବଡ଼ ଖବର ଯେଉଁଟାକି ରହିଛି, ଆର୍ଆଇ ଚାକିରି ନାଁରେ 11 ଲକ୍ଷ ଚୂନ। ତେଣୁ ତୁମ ପାଇଁ ଗୋଟେ ସତର୍କ ସୂଚନା ଯେଉଁଟା ରହିଛି କି କେହି ବି ଠକାମିରେ ପଡ଼ନ୍ତୁ ନାହିଁ। ତେଣୁ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ନା, ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି ଆର୍ଆଇ ଚାକିରି କରାଇ ଦେବାକୁ କହି ଜଣେ ଯୁବକଙ୍କଠାରୁ 11 ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ କ୍ୟାପିଟାଲ ଥାନା ପୁଲିସ ଗିରଫ କରିଛି। ଜଣେ ଯୁବକଙ୍କୁ ଜଣେ ଅବସରପ୍ରାପ୍ତି ସରକାରୀ କର୍ମଚାରୀ ଚାକିରି ପ୍ରଲୋଭନ ଦେଖେଇଛି ଏବଂ 11 ଲକ୍ଷ ଟଙ୍କା ଠକେଇ କରିଦେଇଛି। ତାଙ୍କ ନାମ ହେଉଛି କ'ଣ? ଭୀମସେନ ମହାରଣା। ବୟସ ହେଉଛି 70, ଘର ନୟାଗଡ଼ ଶିମିଳିସାହି। ସେ କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 8 କ୍ୱାର୍ଟର୍ସ ନମ୍ବର RB 15/4ରେ ରହୁଥିଲେ। ପୁଲିସ ସୂଚନା ଅନୁଯାୟୀ, ଭୀମସେନ ଉଚ୍ଚଶିକ୍ଷା ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। କେନ୍ଦ୍ରାପଡ଼ାର ଜ୍ଞାନରଞ୍ଜନ ସେଠୀ ନାମକ ଜଣେ ଯୁବକ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ସେ ଭୁବନେଶ୍ୱର ସୂଚନା ଭବନ ପାଠାଗାରକୁ ଆସି ପ୍ରସ୍ତୁତି ଚଳାଇଥିଲେ। ଉକ୍ତ ପାଠାଗାରରେ ତାଙ୍କର ଭୀମସେନଙ୍କ ସହ 2021 ମସିହାରେ ଭେଟ ହୋଇଥିଲା। ଭୀମସେନ ତାଙ୍କୁ ଓଡ଼ିଶା ରେଭିନ୍ୟୁ ବିଭାଗର ରେଭିନ୍ୟୁ ଇନ୍ସପେକ୍ଟର ଚାକିରି କରାଇ ଦେବାକୁ କହିଥିଲେ। 11 ଲକ୍ଷ ଟଙ୍କା ଦେଲେ ସେ ତାଙ୍କୁ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଜ୍ଞାନରଞ୍ଜନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ସେ ଧାର ଉଦ୍ଧାର କରି ଭୀମସେନଙ୍କୁ 2021 ଅଗଷ୍ଟ 20ରେ 11 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କା ନେବା ପରେ ଭୀମସେନ ଆଉ ଜ୍ଞାନରଞ୍ଜନଙ୍କୁ ଧରାଛୁଆଁ ଦେଇନଥିଲେ। ଜ୍ଞାନରଞ୍ଜନ ଠକାମିର ଶିକାର ହୋଇଥିବା ଜାଣିବା ପରେ ଭୀମସେନଙ୍କୁ ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଭୀମସେନ ତାଙ୍କୁ 3,75,000 ଟଙ୍କା ଫେରାଇଥିଲେ। ଆଉ ଅବଶିଷ୍ଟ ଟଙ୍କା ପାଇଁ ଜ୍ଞାନରଞ୍ଜନକୁ ଆଜିକାଲି କହି ଦିନ ଗଡ଼ାଇ ଚାଲିଥିଲେ। ଶେଷରେ 2023 ମେ ମାସ 12 ତାରିଖରେ ତାଙ୍କୁ ଦୁଇଟି ବ୍ୟାଙ୍କର ଚାରୋଟି ଚେକ୍ ଦେଇଥିଲେ। ଜ୍ଞାନରଞ୍ଜନ ଚେକ୍ ବ୍ୟାଙ୍କରେ ଲଗାଇବାରୁ ତାହା ବାଉନ୍ସ ହୋଇଥିଲା। ଜ୍ଞାନରଞ୍ଜନ ଟଙ୍କା ଫେରସ୍ତ ମାଗିବାରୁ ଭୀମସେନ ଟଙ୍କା ଫେରାଇବେ ନାହିଁ ବୋଲି ମନା କରିବା ସହ ଧମକ ଚମକ ମଧ୍ୟ ଦେଇଥିଲେ। ତେଣୁ ଗତ 5 ତାରିଖରେ ଜ୍ଞାନରଞ୍ଜନ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ଠକେଇ ମାମଲା ରୁଜୁ କରି ଆଜି ଭୀମସେନଙ୍କୁ ଗିରଫ କରିଥିଲା। ଅପରାହ୍ନରେ ଭୀମସେନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ତେଣୁ ସମସ୍ତେ ଏକ ସତର୍କ ରୁହନ୍ତୁ କି କେହି ଠକାମିର ଶିକାର ହୁଅନ୍ତୁନି। କେହି ବି ତୁମର ମାର୍କ ବଢ଼େଇ ପାରିବେନି କି କେହି ବି ତୁମର ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇ ପାରିବେନି। ତେଣୁ ତୁମ ପରିଶ୍ରମରେ ତୁମେ ପାରିଶ୍ରମିକତା ଲାଭ କରିବ। ତେଣୁ କାହାକୁ ପଇସା ନ ଦେଇ ପରିଶ୍ରମ କରି ଚାଲ। ଏହା ଥିଲା ଆଜି ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.